ବହୁତ ବଡ଼ ବଡ଼ ରୋଗ ହେଇଥିଲା, ସେ ରୋଗରେ ଭଲ ହଉନଥିଲି ଆଉ ଶରୀରକୁ ବହୁତ ବଡ଼ ବଡ଼ ରୋଗ ହେଇଥିଲା। 3ଟା ରୋଗ ଭଲ ହେଇଗଲା ଠାକୁରଙ୍କ ଆଶୀର୍ବାଦରୁ, ଆଉ ଚାଲିକି ସେ ନେଇ ଯାଏ ଆଉ ତଥାପି ଭାଇଙ୍କ ସାଙ୍ଗରେ ଯାଏ ଚାଲିକି ଆଉ, ତଥାପି 2000 ଆଗରୁ ଯାଉଛୁ ଆଉ। ମୋ ଝିଅର ମାନସିକ ଥିଲା, ମୋ ଝିଅର ମୁଣ୍ଡ ବିନ୍ଧିଲା ଚାରିଆଡ଼େ। ମୁଁ ଦେଖିଲି ବାଳକୃଷ୍ଣ କୁମାର ତୁମର ସିବିକେ ମହାନ୍ତି କୋଉଠି ମାନେ କୌଣସି ଇଏରୁ ଭଲ ହେଲାନି, ଜଗନ୍ନାଥ ମାନସିକ କରିକି ଆସିଲି। ଯଦି ମୋ ଝିଅର ମୁଣ୍ଡ ଭଲ ଯାଏ ମୁଁ ଚାଲିକି ଆସିକି ବିନା ଖାଇବାର ଦର୍ଶନ କରିବି, ମାନେ ଚାହା ଆଉ ପାଣି ବିନା ଆଉ କିଛି ଖାଏ ନା। 3 ବର୍ଷ 2017, 2017, 2018, 2019 ଯାଇଥିଲି। 2019 ପରେ କୋଭିଡ 2 ବର୍ଷ ବନ୍ଦ ଥିଲା, ଆଉ 5 ବର୍ଷ ମାନସିକ ଅଛି ଆଉ 2 ବର୍ଷ ଆଉ। ଝିଅ ପୁରା ସୁସ୍ଥ, ତାର 15 ଦିନ ପରେ ପୁରା ସୁସ୍ଥ। ଆଉ ସାନ ଝିଅର ବି ରେଜଲ୍ଟ ବାହାରିଛି, 530 ମାର୍କ ରଖିଛି। ମୋତେ ଏବେ ଫୋନ ଆସିଲା, ସାନ ଝିଅର 5, ମୋ 2ଟି ଝିଅ ଗୋଟେ ଲିପ୍ସା ଲିଜା, ସେମାନେ 530 ମାର୍କ ରଖିଛି। ଜଗନ୍ନାଥଙ୍କ ଇଚ୍ଛା ବହୁତ ଅଛି। ଆମର ଏଇ ଖରା ହଉଥିଲା, ପ୍ରବଳ କଷ୍ଟ ହଉଥିଲା, ଭଗବାନ ଧର ବର୍ଷା ହେଲା, ଆରାମରେ ଯାଇ ପହଞ୍ଚିଲି, ଯାଉଛି କିଛି ଅସୁବିଧା ନାହିଁ। ସମାଜ ଯେ ଭଗବାନଙ୍କ ଉପରେ ଭରସା ରଖ, କୋଭିଡ ଫୋବିଡ ସବୁ ଦୂର ହେଇଯିବ। ଈଶ୍ୱର ହଉଛନ୍ତି ଏକମାତ୍ର ମାନେ ବାଟ ଦେଖିବାର ବାଟ, ଆଉ କେହି ନାହାନ୍ତି। ଆମକୁ ପହଞ୍ଚିଲାକୁ ଶନିବାର ଦିନ ଯାହା ବି ହେଲେ 12ଟା ସୁଦ୍ଧା ଜଗନ୍ନାଥ ମାନେ ରଥ ଟାଣିବା ପୂର୍ବରୁ ଆମେ ଯାଇ ପହଞ୍ଚିବୁ ଯେମିତି ହେଲେ। ମୋର ଅନୁଭୂତି କହୁଛି, ମୁଁ ଚନ୍ଦନପୁରରେ ଥାଏ ଦୀର୍ଘ 2018 କଥା କହୁଛି, ଆଉ ମାତ୍ର 17 କିଲୋମିଟର ଥିଲା ଚନ୍ଦନପୁରରୁ ପୁରୀ। ମୁଁ 17 କିଲୋମିଟର ଘଣ୍ଟାଏରେ ପହଞ୍ଚିଛି, କେମିତି ପହଞ୍ଚି ମୁଁ ନିଜେ ବି ଜାଣିନି। ମୋର ଏଇଟା ବଡ଼ ଅନୁଭୂତି। ଜୟ ଜଗନ୍ନାଥ, ଜଗନ୍ନାଥ ସମସ୍ତେ ମାନେ ଖୁସିରେ ରଖନ୍ତୁ, ଆଉ ସଂସାରକୁ ଏତିକି ଜଗନ୍ନାଥ ବିନା ଦୁନିଆରେ କିଛି ନାହିଁ। ବାପା ମା ଜଗନ୍ନାଥ ପ୍ରଥମ ହଉଛନ୍ତି, ବାପା ମା ତାପରେ ହଉଛି ଜଗନ୍ନାଥ।